ପିଜୁଳି ନିଆଁରେ ଘର ଦ୍ୱାର ତ ପୋଡ଼ି ପକେଇବୁ ନା କ'ଣ, ଆଉ ପଡ଼ୋଶୀରେ ପାଣି ଢାଳିଲା ଭଳିଆ ତାଳୁ ଗାଳୁ ହେଇ ବର୍ଷା ପାଣି ଝରୁଛି। ଚେମିଡ଼ି ଲୋ ମା ଚେମିଡ଼ି ଧାଇଁଲୁ, ମୋତେ ଗୋଟେ କଥା ଘୋଡ଼େଇ ଦେଲୁ, ମୋ ଦେହରେ ବିଜୁଳି ସବୁ ପଶି ଯାଉଛି ଲୋ, ମୁଁ ହାର୍ଟ ହେଇଯିବି ଲୋ, ଆଇଲୁ ନା। ଯେତେବେଳେ ଯାହା ହବାର ଥିବ ହବ, ତୁ କଣ ସବୁ ଅଟକେଇ ଦବୁ ନା, ଯାଉନୁ ବର୍ଷା ବିଜୁଳି ବନ୍ଦ କରିଦବୁ। ନା ନା, କିଛି ଗୋଟେ ବିତିପାତ ଯୋଗ ଅଛି। ଖୋଲିଲୁ ଖୋଲିଲୁ ଟିକେ ଟିଭିଟା ଖୋଲିଲୁ, ଦେଖିବା କଣ ବର୍ଷା ପାଇଁ ସମାଚାର ଦଉଛି। ନମସ୍କାର, ଜୀବନ ରକ୍ଷା ନ୍ୟୁଜ ତରଫରୁ ବିଶେଷ ଖବର। ବଙ୍ଗୋପସାଗରରେ ଲଘୁଚାପ ଫଳରେ ଆଜିଠାରୁ ତିନି ଦିନ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଫଳରେ ନଦୀମାନଙ୍କରେ ବନ୍ୟା ଆସିଯିବ। ତଳ ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରାଇ ଦିଆଯାଉଛି କି ଆଜି ସନ୍ଧ୍ୟା ସୁଦ୍ଧା ଉଚ୍ଚସ୍ଥାନ କିମ୍ବା ନିକଟସ୍ଥ ବନ୍ୟା ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ। ସମ୍ବାଦ ଶେଷ ହେଲା। ଆରେ କଣ ହେଲା, ବନ୍ୟା ଆସୁଛି, ଆସୁ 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 ଆସୁ, ଯେତେ ବନ୍ୟା ଆସିବ ମୋର ସେତେ ଲାଭ। କଣ କହିଲୁ ଲବା, ବନ୍ୟା ଆସିଲେ ବା ଲୋକଙ୍କର ଅନେକ କ୍ଷତି ହେବ, ତୋର ପୁଣି ଲାଭ କୋଉଠୁ ଆସିବ? ହାତୁ ହୁଣ୍ଡିଟା ସେଇ କ୍ଷତି ଭିତରେ ବା ଲାଭଟା ଲୁଚିକି ରହିଛି। ତୁ ଟିକେ ଥୟ ଧ, ତୁ ଏତେବେଳୁ ହାର କାହିଁକି ହେଇଯାଉଛୁ? ମୁଁ କାହିଁକି ହାର ହେବି, ତୋର ତ କଥା ଗୁଡାକ ସେଇଭଳିଆ। ବଞ୍ଚରେ ଧାଇଁ ଆସ ରେ, ଧାଇଁ ଆସ, ମୋ ହାଣ୍ଡିରେ ପାଣି ପଶିଗଲା ରେ, ମୋତେ ବଞ୍ଚାଅ ରେ, ଧାଇଁ ଆସ ରେ, ଧାଇଁ ଆସ। ହ୍ୟାଲୋ ହ୍ୟାଲୋ, ବଞ୍ଚରେ ବଞ୍ଚରେ, କିଏ କୋଉଠି ଆସ ରେ, ଇଏ ବଞ୍ଚରେ, ଇଏ ଭାସିଗଲି ରେ, ଭାସିଗଲି ରେ, ଆରେ ଆରେ ମୋତେ ଟିକେ କିଏ ଟାଣି ନିଅ ରେ, କିଏ କୋଉଠି ଅଛ ରେ, ଇଏ ବଞ୍ଚାରେ ବଞ୍ଚାରେ, ଭାସିଗଲି ରେ, ଭାସିଗଲି ରେ, ଇଏ କୋଉଠି କିଏ ଅଛ, ବଞ୍ଚାରେ ଭାସିଗଲି ରେ। ଆରେ ଆରେ, ଘର ସାଙ୍ଗରେ ମୋର ତ ସଂସାରଟା ଭାସି ଯାଉଛି, ଆରେ କିଏ କୋଉଠି ଆସ, ଆସ ଆସ, ମୋତେ ବଞ୍ଚ, ଆସ ଆମ ମାଛୁଆଙ୍କୁ ପଚାରେ କିଏ କୋଉଠି ଆସ, ଶୀଘ୍ର ଆସ। ଟେରି ନାନି ହାଣ୍ଡି ଭିତରେ ଭାସି ଯାଉଛି ତ, ଦେଖ ଦେଖ ଦେଖ, ମୋତେ ବଞ୍ଚାଅ ରେ, ଧାଇଁ ଆସ ରେ। ବେ ଅନେଇଛୁ କଣ, ବେ ଗଲାବେ ଗଲାବେ ଗଲାବେ, ଶୀଘ୍ର ଟାଣି ଆଣି ଟାଣି ଆଣି ଶୀଘ୍ର। ମୋ ମରି ଯାଇଥାନ୍ତି ରେ, ମୋ ଚାରିପଟେ ଗୋଟେ ବଡ ବାକୁଡ ଫୁଲୁଥିଲା, ମୋତେ କିଳି ପକେଇଥାନ୍ତ ରେ, ମୋତେ ସାପ ବେଙ୍ଗ ଖାଇ ଯାଇଥାନ୍ତେ, ତୁ ମୋତେ ବଞ୍ଚେଇ ଦେଲୁ ରେ, ବଞ୍ଚେଇ ଦେଲୁ, ଭଗବାନ ତୋର କୋଟି ପରମାୟା କରନ୍ତୁ ରେ, କୋଟି ପରମାୟା କରନ୍ତୁ। ଲୋ ନାନୀ, ବିପଦ ବେଳେ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ, ତା ଛଡ଼ା ତୋତେ ଭାକୁଡ଼ ଗିଳି ଦେଇଥାନ୍ତା, ଆଉ ମୁଁ କଣ ଦେଖିକି ରହିପାରିଥାନ୍ତି, ତାକୁ ଆଣି କାଟିକି ତରକାରୀ କରିଦେଇଥାନ୍ତି ନା। ଆଉ ଭାସିଗଲି ବେ, ଇଏ ଡଙ୍ଗା ଫଙ୍ଗା ଗୋଟେ ପଠାବେ, ଇଏ ଗାଁ ବର କଥା କତିରୁ ଭାସି ଯାଉଛି। ଆଉ ଶୁଣ ଶୁଣ, ଇଏ ଆସିଲା ବେଳେ ଇଏ ଚୁଡା ଗୁଡ କଦଳୀ ଚାରି ଛଅଟା ନେଇକି ଆସିବେ, ବୁଝିଲି ନା। କଣ କଣ ଏ ରିଲିଫ କଥା ଧଡ଼ିଆ ବୁଝୁଛି, ଭାଇ ତାକୁ କିଏ ସେ କାମ ବରାତି କଲା ବେ, ସିଏ ତ ବାଣ୍ଟି ବଳପ ନେଇଯିବ ବେଶୀ। ବଞ୍ଚରେ କିଏ କୋଉଠି ଅଛ ରେ, ଇଏ ବଞ୍ଚରେ, ହେଇତ ହେଇତ, ଇଏ ବାସୁଆ ବଳଟା ମୋ ଆଗରେ ଭାସି ଯାଉଛି ନା କଣ, ଇଏ ରହବେ ରହବେ ରହବେ, ଟିକେ ତ ନାଞ୍ଜୁକୁ ଧରି ପାରି ଉଦରେ ଯାଏ, ହଇବେ ବାସୁଆ ରହରେ ଟିକେ, ତୁ ଯୁଆଡ଼େ ଯାଉଛୁ ନେଇକି ଚାଲ ମତେ, ରହ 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 ରହ।
କିଏ କୋଉଠି ଅଛ ରେ? ଇଏ ବଞ୍ଚାରେ ବଞ୍ଚାରେ ଭାସିଗଲି ରେ, ଭାସିଗଲି ରେ, ଇଏ କୋଉଠି କିଏ ଅଛ ବଞ୍ଚାରେ ଭାସିଗଲି ରେ? ଦେଖ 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 ତୁ ଗେଣ୍ଡୁଆ ନା ଭାସିଗଲା ବି, ଗେଣ୍ଡୁଆ ନା ଭାସିଗଲା ବି, ତୁ ଶୀଘ୍ର ଟିପ ପକା ଭାଇ, ଶୀଘ୍ର ଟିପ ପକା ଭାଇ। गेंडवाना धोलो धोलो ट्यू धो ट्यू धो गेंडवाना धो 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 बे सुकुटा टान टान शीघ्र टान टानो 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 शीघ्र। अरे के कोठी आछ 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 मते बंजो आछ आम माछा को बचारे के कोठी आछ शीघ्र आछ। हे हे माछा ଦେଖ ଦେଖ ଏପଟେ କେମିତି ସୁକ୍ରାମ ଭାଇ ତା ଘର ସହ ଭାସି ଯାଉଛି। ଏକ ଆଉ ବଞ୍ଚି ହବନି, ତୁ ଟିକେ ଓଡ୍ରାଫ ଟିମ୍ କି ଫୋନ କଲୁ। ହ୍ୟାଲୋ ହ୍ୟାଲୋ ଓଡ୍ରାଫ ଟିମ୍। ଚାଲ ଚାଲ ସମସ୍ତେ ଚାଲ ବନ୍ୟା ଆଶ୍ରୟସ୍ଥଳକୁ ଚାଲ। ହଉ ରେ ଶୁକୁଟା, ମତେ ଭାରି ଭୋକ, କାଲି ରାତିରୁ ମୁଁ କିଛି ଖାଇ ନାହିଁ ରେ, କ'ଣ କରିବି? ମୋର ତ ସବୁ ଭାସିଗଲା, 9 ଛେଳି, 11 କୁକୁଡ଼ା, 2 ଗାଈ, ତା ଛୁଆ କୁଆଡ଼େ ଭାସିଗଲେ ରେ ଶୁକୁଟା ରେ? ତୁ ମତେ ଖୋଜିକି ଦବୁ ନା ରେ, କ'ଣ କରିବି? ହଉ ହେଲା ହେଲା, ତୁ ଏତେ କାନ୍ଦୁଛୁ କାହିଁକି? ଚାଲୁ ଚାଲୁ ସେଇ ବନ୍ୟା ଆଶ୍ରୟସ୍ଥଳୀ ଚାଲୁ, ସେଇଠି ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ଶୁକୁଟା ରେ ମତେ ସେ ଚୁଡ଼ା ଗୁଡ଼ ଦବୁ ନାହିଁ ରେ, ମୁଁ ଖାଇଲେ ମୋ ଛାତି ପଡ଼ି ମୋ ପେଟ ଗ୍ୟାସ ହେଇଯିବ, ମତେ ଟିକେ ମ୍ୟାଗି କରିକି ଦବୁ ରେ, ମ୍ୟାଗି କରିକି ଦବୁ। ବେ ବାନାନା, ସେତେବେଳୁ ସେଇ ଡାଲି ହାଣ୍ଡିରେ ଚଟୁ ଘାଣ୍ଟୁଥିବୁ ନା ବି, ଦେଖୁଛୁ ନା ପାଣି ସୁଅ ଭଳିଆ କେମିତି ଲୋକଟାକ ମାଡ଼ି ଆସୁଛନ୍ତି। ଇଲୋ ମାଲୋ ହୋଇଏ ମଉସା, ପାଣି ସୁଅ ହଉ କି ସମୁଦ୍ର ଲଢ଼ି ହଉ, ସରକାର ଦଉଛି ଲୋକମାନେ ଖାଇବେ, ତୁମେ କାହିଁ ଏମିତି ହଉଛ ବା? ଆଉ ହେବିନି, ସରକାର ଯେତେବେଳେ ମତେ ଗୋଟେ ଦାୟିତ୍ୱ ଦେଇଛନ୍ତି ମୁଁ ସବୁ କଥା ବୁଝିବି ନା। ଆଉ ବେ ବାନାନା, ଗୋଟେ କାମ କର, ତୁ ଟିକେ ଚାରିଆଡ଼େ ନଜର ଦେଇଥା, ମୁଁ ଏ ଘରକୁ ଗଲି ଆଉ ଆସିଲି। ଇଲୋ ମାଲୋ ହଇଏ ମଉସା, ଘରେ ତୁମର କୋଉ ପୁଅ ମାଇପ ଅଛି ବା, ଏତେଳୁ ଘରକୁ ବାହାରିଲଣି? ଥାଉ ତୁ ଆଉ ଏତେ ହାଡ଼ କଥାବାର୍ତ୍ତା କର ନା, ମୋ କଥା ଯଦି କେହି ପଚାରନ୍ତି ତୁ କହିବୁ ମଉସା ଝାଡ଼ା ଯାଇଛନ୍ତି ଝାଡ଼ା। ଇଲୋ ମାଲୋ ଏ ବୁଢ଼ା କେବେ ସୁଧୁରିବନି। ବାନାନା ବେ ବାନାନା, ତୋ ମଉସା କୁଆଡ଼େ ଗଲେ? ବେ ଚୁଡ଼ା ଚିନି ଗୁଡ଼ ଦେଲେ ପା ଲୋକମାନଙ୍କୁ ଖାଇବାକୁ ଦିଆଯିବ। ଇଲୋ ମାଲୋ ସିଏ କ'ଣ ଆଉ ଅଛି? ଅଛି ମାନେ କୁଆଡ଼େ ଗଲା? ତୁ ଆଗ କହିଲୁ ମଉସା କୁଆଡ଼େ ଗଲେ। ମଉସା ନା ମଉସା ଇଏ ମଉସା ବେ କ'ଣ ମେ ମେ ହଉଛୁ ବେ, କହୁନୁ ମଉସା କୁଆଡ଼େ ଗଲେ? ମଉସା ଇଏ ଚେମିଡ଼ି, ଲୋ ମା ଚେମିଡ଼ି କୁଆଡ଼େ ଗଲୁ, ଧାଇଁଲୁ ଚେମିଡ଼ି କୁଆଡ଼େ ଗଲୁ? କଣ ହେଲା ଲୋବା, କାହିଁକି ଏମିତି ଡାକୁଛୁ କି? ଲୋବା ତୁ ବା ରିଲିଫ ବାଣ୍ଟିବାକୁ ଯାଇଥିଲୁ, ଭାର କାନ୍ଧେ କଣ ଘରକୁ ପଳେଇ ଆସିଲୁ, ସେ ବସ୍ତାରେ କଣ ଆଣିଥିଲୁ? ୟା ଭିତରେ ରିଲିଫ ଅଛି, ରିଲିଫ। କଣ କହିଲୁ ଲୋବା, ରିଲିଫ? ଲୋବା ତୁ ବନ୍ୟା ବିପନ୍ନ ଲୋକଙ୍କୁ ବାଣ୍ଟି ନ ଦେଇ ଘରକୁ କାହିଁକି ବୋହି ଆଣିଲୁ? ହା ତୁଣ୍ଡିଟା, ଯାହା ବାଣ୍ଟିବା କଥା ବାଣ୍ଟିଲି, ଆଉ ଯାହା ବଳିଲା ତାକୁ ଘରକୁ ନ ଆଣି କଣ ପାଣି ସୁଅରେ ଭସେଇ ଦେଇଥାନ୍ତି ନା କଣ? ଲୋବା ବନ୍ୟା ବିପନ୍ନଙ୍କ ପାଇଁ ସରକାର ଠାରୁ ବେସରକାରୀ ପର୍ଯ୍ୟନ୍ତ କିଏ କେତେ ସାହାଯ୍ୟର ହାତ ବଢ଼ାଉଛନ୍ତି, ଆଉ ତୁ ତ କାହାକୁ କିଛି ଗୋଟେ ଦବୁ ନାହିଁ, ଓଲଟି ରିଲିଫ ଜିନିଷ ଗୁଡାକ ଘରକୁ ବୋହି ଆଣିଲୁ ନା? ତୁ କାହିଁକି ଏତେ ହାଡ଼ ହେଇଯାଉଛୁ କି? ଏ ଚୁଡ଼ା ଗୁଡ଼ ଚିନି ଦିଆସିଲି ମହମବତୀ ପାଲ ସବୁ ଆମ ଘରେ ଥାଉ, ବନ୍ୟା ଛାଡ଼ିଲେ ବା ମୁଁ ଗୋଟେ ଦୋକାନ ଦେଇ ବିକ୍ରି କରି ଭଲ 2 ପଇସା ଲାଭ କରିବି। ସେ ସୁଯୋଗ ତୁମକୁ ଦିଆଯିବ ନାହିଁ ଧଡ଼ିଆ କଣ୍ଟୁ।
रिलीफ सामग्री हड़प करबा अभियोग रे मु तुमको अरेस्ट करली। अरे दी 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 पुलिस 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 धर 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 पड़ेला पड़ेला धर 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 बुझले ना सर ए माने होचंते देश सेवक मौका देखी चौका मारिया ए मान को उठे पुरना रोग इल्लो मालो होई के सुकुडा बाबू आ गया बुढ़ा हो चौका मारिला केते बेड़बा पड़िया रे बा बोल गड़ी गड़ी जाऊ जाऊ पुलिस बाबू का हाथ रे रन आउट हो गला मौसा असहाय को मुहर आर छोड़ तुम्हें कौन निज को जन महापुरुष बोली भाव नहीं जातु सार यही मान स्वार्थवादी लोक जिते सब आप नजर आसवे से मानी भितर पुरे दिखाई तरम सहिले चुप।